ଦେଖନ୍ତୁ ଆଜି ମୁଁ ଆସିଛି ପ୍ରୋଜେକ୍ଟ ସାଇଟ୍କୁ ଦେଖିବା ପାଇଁ। ଆପଣ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ାରେ ଲୋକ ଜନସାଧାରଣ ବହୁତ ଉତ୍ତେଜିତ, ଖାସ କରିକି ଏଠି ଆଳିକନିକାରେ, କାରଣ ଖରସ୍ରୋତାରୁ ପାଣି ଡାଇଭର୍ଟ କରିବା ପାଇଁ ଯେଉଁ ପ୍ରକଳ୍ପ, ସେଇଟା ରାଜ୍ୟ ସରକାର ଯେଉଁ ପ୍ରକାର ଲୁଚେଇକି କରୁଛି ଏଇଟା ପୁରାପୁରି ଭାବରେ ଅନୁଚିତ। ଏଭଳି ବଡ଼ ପ୍ରୋଜେକ୍ଟ ଯେତେବେଳେ ହୁଏ ଏହାର ଗୋଟେ ରିକ୍ୱାୟାରମେଣ୍ଟ ଅଛି ଯେ ଏଇଟା ପରିବେଶ ଉପରେ ଏହାର ପ୍ରଭାବ ପଡ଼େ, ତେଣୁକରି ଗୋଟେ ଏନ୍ଭାଇରନମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଗୋଟେ ଜନଶୁଣାଣି ହୁଏ, ଯେଉଁଥିରେ ପବ୍ଲିକ ହିୟରିଂରେ ଏଠି ସ୍ଥାନୀୟ ଲୋକମାନଙ୍କର କ'ଣ ଅବଜେକ୍ସନ୍, କ'ଣ ଆଶଙ୍କା, ସେଇଟା ଡିସ୍କସ୍ କରାହୁଏ। ଏଇଟା ହେଇନାହିଁ, ପବ୍ଲିକ ହିୟରିଂ ଏଠି ହେଇନାହିଁ। ସେ ତାଙ୍କର ଗୁପ୍ତରେ ଭିତରେ ସବୁ କାଗଜ କଲମରେ ଲେଖିଦେଇଛନ୍ତି ଯେ ସବୁ ଠିକ୍ ଅଛି ବୋଲି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଏଇଟା ମନସୁନ୍ର ପିକ୍ ପିରିୟଡ଼, ଆମେ ମନସୁନ୍ର ପିକ୍ ପିରିୟଡ଼ରେ ଆସିକି ଦେଖୁଛୁ। ଏଇଠି ବ୍ରିଜ୍ଟା ଅଛି, ଆପଣ ପାଣି ଲେଭେଲ୍ଟା ଦେଖନ୍ତୁ, ପାଣି ଲେଭେଲ୍ଟା କେତେ କମ୍ ଅଛି। ତେଣୁକରି ଆପଣ ଅନୁମାନ କରିପାରିବେ ଯେ ଖରାଦିନେ ଏହାର ଅବସ୍ଥା କ'ଣ ହେବ। ଆଉ ଏଠି ଯେଉଁ ଜନସାଧାରଣଙ୍କର ଆଶଙ୍କା ଅଛି, ନିଶ୍ଚିତ ଭାବରେ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ଏଠି ସ୍ଥାନୀୟ ନେତାମାନେ ବାରମ୍ବାର ଆଲୋଚନା କରିଛନ୍ତି ପ୍ରଶାସନ ସହିତ। ଗୋଟେ ସୁଝାବ ଦିଆହେଇଥିଲା ଯେ ଯେଉଁ ପାଣିର କ୍ୱାଣ୍ଟିଟି ମେଜର କରାଯାଉଛି ତାକୁ ଏପ୍ରିଲ ମେ ମାସରେ ମେଜର କରିବା ଉଚିତ, ଯେତେବେଳେ ଖରାବେଳେ ଆହୁରି ପାଣି ତଳକୁ କମ୍ ହୋଇକି ଥାଏ। ତେଣୁକରି ଏଇଟା ଯେଉଁ ପ୍ରକାର କରାଯାଉଛି ବେଆଇନ ଭାବରେ, ଏଇଟା ଭୁଲ, ଏଇଟା ଜନବିରୋଧୀ କାମ। କେଉଁଠି ଦେଖ, ପାଣି ପ୍ରକଳ୍ପ ପାଇଁ କେହି ଅବଜେକ୍ଟ କରନ୍ତେ ନାହିଁ ଯଦି ପବ୍ଲିକକୁ କନଫିଡେନ୍ସକୁ ନେଇକି ପୁରା ଡିସ୍କସ୍ କରିକି ତାଙ୍କର ଯାହା ଆଶଙ୍କା ଅଛି ତା ଉପରେ ପ୍ରପର୍ ଆନ୍ସର ଦିଆଯାଏ। ଏମାନେ ସେଇଟା ଆନ୍ସର ନ ଦେଇକି ଲୋକମାନଙ୍କୁ, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଆରେଷ୍ଟ କରିଦେଉଛନ୍ତି। ଏଇଟା ଲୋକ ସହିବେ ନାହିଁ, ଏଇଟା ଗଣତନ୍ତ୍ରରେ ଏମିତି ହୁଏ ନା। ପ୍ରଥମ କଥା ତ ଏଭଳି ବଡ଼ ପ୍ରକଳ୍ପରେ ପବ୍ଲିକ ହିୟରିଂ ହେବା ନିହାତି ଗୋଟେ ରିକ୍ୱାୟାରମେଣ୍ଟ ଅଛି। ସେ ରିକ୍ୱାୟାରମେଣ୍ଟଟାକୁ ସରକାର ଉଲ୍ଲଂଘନ କରୁଛି, ରାଜ୍ୟ ସରକାର ଜନଶୁଣାଣି ନ କରିକି ପ୍ରୋଜେକ୍ଟ ଆରମ୍ଭ କରିଛି, ଏଇଟା ଘୋର ଅପରାଧ। ମୁଁ ସେୟା କହୁଛି, ଏଇଟା ସରକାର, ରାଜ୍ୟ ସରକାର ଘୋର ଅପରାଧ କରୁଛି। ଆଉ ଯେଉଁମାନେ ଜନତାରୁ ଆସିକି ବିରୋଧ କରୁଛନ୍ତି ତାଙ୍କୁ ଉଠେଇ ନେଇକି ଆରେଷ୍ଟ କରିକି ଜେଲ୍ରେ ରଖିଦେଉଛି, ଏଇଟା ଅନୁଚିତ। ପବ୍ଲିକ ହିୟରିଂ କାହିଁକି ହେଇନାହିଁ? ପ୍ରଥମ ପବ୍ଲିକ ହିୟରିଂ ହେବା ଉଚିତ। ଆଉ ଯେଉଁମାନେ ଅଛନ୍ତି ଜେଲ୍ରେ ତାଙ୍କୁ ରିଲିଜ୍ କରିକି ତାଙ୍କ ସହିତ ଏଠି ପବ୍ଲିକ ସହିତ ଆଲୋଚନା କରିବା ଉଚିତ।